ଓଡ଼ିଶାର ମହିଳା ବୁଣାକାରଙ୍କୁ ସଶକ୍ତ କରିବେ ତିନି ମହିଳା ଉଦ୍ୟୋଗୀ। ବିଶ୍ୱ ଦେଖିବ ଓଡ଼ିଶାର ମହିଳା ବୁଣାକାରଙ୍କ ଏକ୍ସକ୍ଲୁସିଭ ଶାଢ଼ୀ, ରହିବେନି ମିଡିଲ ମ୍ୟାନ, ସିଧାସଳଖ ହେବ କ୍ରେତା ବିକ୍ରେତାଙ୍କ ମଧ୍ୟରେ ମୂଲ୍ୟର ଆଦାନ ପ୍ରଦାନ। ଏଭଳି ଲକ୍ଷ୍ୟ ନେଇ ମାର୍କେଟକୁ ଆସିଛି ନୂଆ ବ୍ରାଣ୍ଡ ସ୍ନେହା ସମ୍ପୂର୍ଣ୍ଣା। ଏଭଳି ମହତ୍ ଉଦ୍ଦେଶ୍ୟ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ସମାଜସେବୀ ତଥା ସ୍ତମ୍ଭକାର ପ୍ରୀତିଛନ୍ଦା ଧଳ, ସାହିତ୍ୟିକା ବନ୍ଦନା ପଣ୍ଡା ଓ ସମାଜସେବୀ ସଂଘମିତ୍ରା ପାଢ଼ୀ। ତୃଣମୂଳ ସ୍ତରରୁ ବୁଣାକାରଙ୍କ ଏହି ସମସ୍ୟା ତୃଣମୂଳ ସ୍ତରକୁ ଯାଇ ଦେଖିବା ପରେ ଏଭଳି ପ୍ରୟାସ କରିଛନ୍ତି ଏହି ତିନି ମହିଳା ଉଦ୍ୟୋଗୀ। ଏହାଦ୍ୱାରା ମହିଳାଙ୍କର ସୂକ୍ଷ୍ମ କଳାକୃତି ଲୋକଲୋଚନକୁ ଆସିବା ସହ ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳିବା ସହ ସେମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ହୋଇପାରିବ। ବର୍ତ୍ତମାନ ସୋନପୁରର 22 ମହିଳା ସ୍ନେହା ସମ୍ପୂର୍ଣ୍ଣା ସହ ଯୋଡ଼ି ହୋଇପାରିଛନ୍ତି ବୋଲି କହିଛନ୍ତି ସ୍ନେହା ସମ୍ପୂର୍ଣ୍ଣାର ମୁଖ୍ୟ। ଆମେମାନେ ସମସ୍ତେ ଓଡ଼ିଶା ଶାଢ଼ୀ ପିନ୍ଧୁଛେ। ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପଛରେ କେତେ ପରିଶ୍ରମ ଆଉ କେତେ ଧୈର୍ଯ୍ୟ ରହିଥାଏ ସେଇଟା ସମସ୍ତେ ଜାଣିଥାନ୍ତି। କିନ୍ତୁ ସବୁବେଳେ ଆପଣ ଦେଖିବେ ଗୋଟେ ଜାଗାରେ ଗୋଟେ ଶାଢ଼ୀ ପଛରେ ଗୋଟେ ମହିଳାର ଅବଦାନ ବହୁତ ଥାଏ। କିନ୍ତୁ ଆମେ ଯେତେବେଳେ ମହିଳାଙ୍କ କଥା ଚିନ୍ତା କଲୁ, ମହିଳାଙ୍କ ବୁଣାକାରଙ୍କ କଥା ଚିନ୍ତା କଲୁ, ତାଙ୍କୁ ସ୍ୱାବଲମ୍ବୀ କରିବୁ ଆର୍ଥିକ କ୍ଷେତ୍ରରେ, ସେତେବେଳେ ଆମେ ତାଙ୍କ ପାଇଁ ଏହି ସ୍ନେହା ସମ୍ପୂର୍ଣ୍ଣା ବ୍ରାଣ୍ଡଟି ପ୍ରସ୍ତୁତ କଲୁ, ଯେଉଁଟା ତିଆରି କଲୁ। ଯେଉଁମାନେ ଆମର ତୃଣମୂଳ ସ୍ତରରେ ବୁଣାକାର ମହିଳାମାନେ ଅଛନ୍ତି, ଯେଉଁମାନେ ବହୁ କଷ୍ଟ କରିକି ଡିଜାଇନ୍ କରିକି ଏହିସବୁ କାମ କରନ୍ତି, ସୂତାର ଗୋଟେ ସୁନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ତିଆରି କରନ୍ତି, ତାଙ୍କୁ ନେଇକି ତାଙ୍କର ସବୁ ୱେଲଫେୟାର କେମିତି ହୋଇପାରିବ, ସବୁ ବହୁମୁଖୀ ତାଙ୍କର ଯାହା ସବୁ ଉନ୍ନତି, ତାଙ୍କର ଯାହା ସମାଜରେ ଅସୁବିଧା ଅଛି ସେଇଟା ପୂର୍ଣ୍ଣ କରିପାରିବେ, ତାର ପାଇଁ ଏହି ମହିଳା ଉଦ୍ୟମୀମାନେ କାମ କରୁଛନ୍ତି। ସ୍ନେହା ସମ୍ପୂର୍ଣ୍ଣାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ। ଏଥିସହ www.snehasampurna.com ନାମକ ୱେବସାଇଟ୍ର ଉନ୍ମୋଚନ କରାଯାଇଥିଲା। ବହୁତ ଖୁସିର କଥା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଏତେ ସୁନ୍ଦର ଇନିସିଏଟିଭ୍ ନେଇକି ଯେଉଁମାନେ କାମ କରିଛନ୍ତି ତାଙ୍କର ଏଇ ଯେଉଁ ଆଶା ପ୍ରଭୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ତାକୁ ବହୁତ ଆଗକୁ ନିଅନ୍ତୁ। ତେଣୁ ଇଏ ଯେଉଁ ଇନିସିଏଟିଭ୍ ନେଇ ନିଆଯାଇଛି ଯେ ଡିରେକ୍ଟଲି ସେମାନେ ବୁଣାକାରଙ୍କ ପାଖରୁ ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବେ, ସେଥିରେ ନିଶ୍ଚିତ ଭାବରେ ବୁଣାକାରମାନେ ସାହାଯ୍ୟ ପାଇବେ। ମହିଳା ବୁଣାକାରମାନଙ୍କର କୁ କେମିତି ପ୍ରୋତ୍ସାହନ ଦିଆଯିବ, ମହିଳା ବୁଣାକାରମାନଙ୍କର ୱିଭର୍ସ କମ୍ୟୁନିଟି ଗୋଟେ ତିଆରି କରି ସେମାନଙ୍କର ଯେଉଁ ଆତ୍ମବିଶ୍ୱାସ ରହିଛି, ସେମାନଙ୍କର ଯେଉଁ ଦକ୍ଷତା ରହିଛି ଏବଂ ସେମାନଙ୍କର ଯେଉଁ ଜୀବନ ଜୀବିକା, ତା ଛଡ଼ା ସୁସ୍ଥ ଏବଂ ସମାଜରେ କେମିତି ସମ୍ମାନର ସହିତ ବଞ୍ଚିପାରିବେ, ସେଥିପାଇଁ ଏଇ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି ସ୍ନେହା ସମ୍ପୂର୍ଣ୍ଣା ବ୍ରାଣ୍ଡ ନାମରେ। ଯେଉଁ ତିନି ଜଣ କର୍ମଜୀବୀ ମହିଳା, ଏମାନେ ଠିକ୍ ଭାବରେ ଉପଲବ୍ଧି ଆମେ କରିଛେ ଯେ ମହିଳା ସଶକ୍ତିକରଣ ହେଉଛି ବର୍ତ୍ତମାନ ଓଡ଼ିଶାର ସମଗ୍ର ସମାଜର ଯେଉଁ ଆମର ସମୃଦ୍ଧିରେ ଏକ ମୁଖ୍ୟ ସ୍ତମ୍ଭ। ଓଡ଼ିଶାର ତିନି ମହିଳା ଉଦ୍ୟୋଗୀ ତଥା ବିଶିଷ୍ଟ ସମାଜସେବୀ ତଥା ସ୍ତମ୍ଭକାର ପ୍ରୀତିଛନ୍ଦା ଧଳ, ସାହିତ୍ୟିକା ବନ୍ଦନା ପଣ୍ଡା ଓ ସମାଜସେବୀ ସଂଘମିତ୍ରା ପାଢ଼ୀଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।